ସ୍ୱାସ୍ଥ୍ୟ ସେବା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ହେଲେ କେମିତି ସେ ସେବାଟା ପହଞ୍ଚେ? ଆମେ ନିଜେ ଭୋକିଲା ରହି ଆମେ ମା ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସେବା ଦେଇ ଚାଲିଛୁ। ଆଜ୍ଞା, ଦେଖନ୍ତୁ, ଗୋଟିଏ ମା ପିଲା ଜନ୍ମ କରିବ, ସେ ପାଇବ ହଉଛି କେତେ? 10,000, 12,000 କରିଦେଲା। କିନ୍ତୁ 300 ଟଙ୍କା, 300 ଟଙ୍କାରେ ଗୋଟେ ମା ଯୋଉ ଆମର ମାସର 1 ମାସରୁ 9 ମାସ ପର୍ଯ୍ୟନ୍ତ ସେବା ଦେବ। କାରଣ ସେଇ 300 ଟଙ୍କା ପ୍ରାଇଭେଟ ହେଲେ ପାଇବନି, ଗଭର୍ଣ୍ଣମେଣ୍ଟରେ ପାଇବ ସେଇ 300 ଟଙ୍କା ଯେବେ ଡେଲିଭରି ହୁଏ। କାରଣ 3 ଦିନ ପଡ଼ିଲେ ବି ଆମେ ମେଡିକାଲରେ ଆମେ ସେଇଠି ଉପାସ ପାଖେ ପଡ଼ି ରହୁଛୁ। 500, 1000 ଆମର ଖର୍ଚ୍ଚ ହେଇଯାଉଛି। ରୋଗାକ୍ରାନ୍ତ ହେଇସାରିଲୁଣି ଆମେ। ଆମେ ସବୁ ଆଶା ମାନଙ୍କର ଆମର ଏଜ୍ ହେଇଗଲାଣି 40, 50 ଉପରେ। କାରଣ ସରକାର ଆଉ ଗୋଟିଏ କଥା କହିଛନ୍ତି, କହିଲେ ଆଶା ହଉଛି ଆମର ଛାତର ମୂଳ ଦୁଆ। ଛାତର ମୂଳ ଦୁଆ ଯେବେ ଧୁରି ଯାଏ, ଛାତ ଭୁଷୁଡି ପଡିବ। କାରଣ ମୂଳ ଦୁଆରେ ସେ 8 mm ରଡ୍ ଦେଇଛନ୍ତି, କାରଣ 16 mm ରଡ୍ ଦେଇଛନ୍ତି ସେ ଛାତ ଉପରେ। ସେ ମୂଳ ଦୁଆଟା ଆମର 8 mm ରଡ୍ ରେ ମୂଳ ଦୁଆଟା ଷ୍ଟ୍ରଙ୍ଗ ରହିବ କି? କାରଣ ଏଇଠି 16 mm ରଡ୍ ଛାତଟା ରହିବ କେମିତି 8 mm ରଡ୍ ମୂଳରେ ରହିଲେ? କିନ୍ତୁ ବହୁତ ସରକାର ଆମକୁ ନେଗ୍ଲେକ୍ଟ କରୁଛନ୍ତି। ଆମେ ଉପାସ ଭୋକେ ଆଜ୍ଞା ସେବା ଦେଇ ଚାଲିଛୁ। ଆମେ ସେବା ମନୋବୃତ୍ତି ନେଇ ଆଗକୁ ଆଗେଇ ଚାଲିଛୁ। ଆମେ ଦୁଃଖ ନିଜ ପେଟରେ ଦୁଃଖକୁ ନିଜେ ଘରେ ଘର ପରିବାରକୁ ଆମେ ଦୁଃଖରେ ରଖିକି ରାତି ନାହିଁ, ଦିନ ନାହିଁ, 24 ଘଣ୍ଟା ସେବା ଦଉଛୁ। କାରଣ ସର୍ବନିମ୍ନ ମଜୁରୀ କଲେ ଆଜ୍ଞା 400 ଟଙ୍କା। ଆଉ ଗୋଟେ ଆଶାର 24 ଘଣ୍ଟାର ମଜୁରୀ କେତେ? ଦିନ ନାହିଁ, ରାତି ନାହିଁ, ରୋଗରେ ଯୋଉ ଶୋଇଥିଲେ ଆମ ଗୋଟେ ଯେବେ ପେସେଣ୍ଟ ପଡିଲା, ଆମକୁ ଆଖିକି ନିଦ ଆଜ୍ଞା ହବନି। ଆମେ କେମିତି ଯାଇକି ତାକୁ ପହଞ୍ଚିକି ଯାଇକି ତାକୁ ପହଞ୍ଚେଇମୁ? କୋଉ ଛୁଆଟା ରେଫର ହବ, କାହାକୁ କୋଉ ମେଡିସିନ ଖାଇ ନେଇ କୋଉଠି ପେସେଣ୍ଟ ମେଡିସିନ ଦବୁ, କାହାକୁ ମ୍ୟାଲେରିଆ ହେଲା, ଯୋଉ ରୋଗ ସବୁ ଆଡ କରିଛି ଆମ ପାଖରେ। ଆମେ ଆଜ୍ଞା ବହୁତ ଅକ୍ଳାନ୍ତ ପରିଶ୍ରମ କରୁଛୁ, କିନ୍ତୁ ସରକାର କଣ ପାଇଁ ଆପଣ ଆଜ୍ଞା, ଏ ସରକାର ଶୁଣିବନି। ଏ ସରକାର କିଛି ଶୁଣିବନି। ସେ କାହା କଥା କିଛି, ରଙ୍ଗ ବଦଳ ସରକାର ଆଜ୍ଞା ଇଏ। ଇଏ ରଙ୍ଗ ବଦଳାଇ ଚାଲିବ, ସ୍କିମ୍ ଉପରେ ସ୍କିମ୍ କରି ଚାଲିବ, ନୂଆ ସ୍କିମ୍ କରି ଯୋଜନା କରି ଚାଲିବ। ଇଏ ସରକାର ଆଜ୍ଞା କାହାରି କଥା ଶୁଣିବନି। ତେଣୁ ସରକାରଙ୍କୁ ଆମେ ଚେତେଇ ଦଉଛୁ ଏତିକି। ଆମେ ଖରା ନାହିଁ, ବର୍ଷା ନାହିଁ, ଆସିକି ସରକାରକୁ ଏତିକି ଚେତେଇ ଦଉଛୁ। କିନ୍ତୁ ସରକାର ଏତିକି ଜାଣୁ ଆମେ କେମିତି ଅକ୍ଳାନ୍ତ ପରିଶ୍ରମ କରୁଛୁ। କିନ୍ତୁ ଆମେ ସବୁବେଳେ ଆମ ପେଟ ଭୋକିଲା ରହୁଛି ଆଜ୍ଞା। ଗୋଟେ ପେସେଣ୍ଟ ପାଖକୁ ଆମର 300 ଟଙ୍କା ପାଇବା ଆଶାରେ ଆମେ ଚାରିଥର ଆମେ ମେଡିକାଲ ଦଉଛୁ, ଚେକଅପ୍ କରୁଛୁ, ମେଡିକାଲ ଡେଲିଭରି ପର୍ଯ୍ୟନ୍ତ ସେଠି ପଡି ରହୁଛୁ ବି 3 ଦିନ ପର୍ଯ୍ୟନ୍ତ। ସେଥିରୁ ଆମକୁ ଆଜ୍ଞା ବହୁତ ଅପମାନ ଆମେ ପାଉଛୁ। ଆଶା ଗୋଟିଏ ବହୁତ ସ୍ୱାଭିମାନୀ ଆଜ୍ଞା। ସେ ନିଜେ ମାନେ ଗାଁଠୁ ଯେ ସେଠି ମେଡିକାଲ ଷ୍ଟାଫ ପାଖରୁ ଯୋଉ ଅପନିନ୍ଦା ନିନ୍ଦା ଶୁଣୁଛି, ବ୍ୟବହାର ମାନେ କଦର୍ଯ୍ୟ ବ୍ୟବହାର, ଗୋଟେ ସୁଇପରଠୁ ଗୋଟେ ହଉଛି ଆମର ସିକ୍ୟୁରିଟି ପର୍ଯ୍ୟନ୍ତ ଷ୍ଟାଫ ନର୍ସ ମାନେ ଯୋଉ ବ୍ୟବହାର ଆମକୁ କରୁଛନ୍ତି, ତାକୁ ବି ଆମେ ଖୁସିରେ ମାନେ ସହି ଚାଲିଛୁ ଆମେ। କିନ୍ତୁ ଆମେ ଯୋଉ ଆମ ଲକ୍ଷ୍ୟସ୍ଥଳ ହେଲା, ଆମେ ଗୋଟେ ଗାଁକୁ ନିରୋଗୀ ରଖିମୁ, ଆମେ ଗୋଟେ ମୃତ୍ୟୁ ମୁଖରୁ ଆମେ ବଞ୍ଚେଇମୁ। ଆମେ ଶପଥ ନେଇଛୁ ଯେତେବେଳେ ଆଶା କର୍ମୀ ଯେତେବେଳେ ନିଯୁକ୍ତି ପାଇଛୁ ଆଜ୍ଞା। ଶେଷ ଅନୁରୋଧ କଣ କରିବାକୁ ଚାହିଁବେ? ଆଜ୍ଞା। ସରକାରକୁ ଶେଷ ଅନୁରୋଧ କଣ? ଆରେ, ସରକାରଙ୍କୁ ଆମର ସେତେ ଶେଷ ଅନୁରୋଧ, ସରକାର ଏତିକି ହେଜନ୍ତୁ, ମାନେ ଚିନ୍ତନ୍ତୁ, ଆମେ ଯୋଉ ସର୍ବନିମ୍ନ ସରକାର ମଜୁରୀ କରିଛନ୍ତି, ସେଇ ସର୍ବନିମ୍ନ ମଜୁରୀଟା ଆମ ପାଇଁ ଲାଗୁ କରନ୍ତୁ। ଏତିକି ସରକାରଙ୍କୁ ମୋର ବିନମ୍ର ଅନୁରୋଧ ଆଜ୍ଞା। ସେ ସର୍ବନିମ୍ନ ମଜୁରୀ ଆମେ ସେତିକି ଚାହୁଁଛୁ। ଆଉ ଆମେ ସରକାର ମାନ୍ୟତା, ଆମର ମାନ୍ୟତା ଆମେ ଦଉ। ଆମେ ଯେତିକି ଆମେ ଆମ ସମ୍ମାନ ଟିକେ ଆମେ ଚାହୁଁ। ଆମର ସମ୍ମାନ ଟିକେ ଦରକାର। ଆମେ ସ୍ୱାଭିମାନୀ ହେଇ କାମ କରୁଛୁ, କିନ୍ତୁ ସମ୍ମାନ ଟିକେ ଆମର।